କୁନ୍ଦୁରୀ ରେ ଯଦି ଆପଣ ସେଇ ଗୋଟେ ପ୍ରକାର ତରକାରୀ ଭଜା ଖାଇକି ବୋର୍ ହେଇଗଲେଣି ଆଉ କିଛି ନୂଆ ଟ୍ରାଏ କରିବା ପାଇଁ ଚାହୁଁଛନ୍ତି ତାହେଲେ ଆପଣ ଏହି ରେସିପିଟିକୁ ନିଶ୍ଚିତ ଭାବରେ ଦେଖନ୍ତୁ। ଆଜି ଆମେ କୁନ୍ଦୁରୀର ଏକ ନୂଆ ରେସିପି ଶିଖିବା, ତେବେ ଆଉ ଡେରି କରିବାନି, ଆଜିର ରେସିପିଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଥିବେ ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଆଉ ଡେରି କରିବାନି, ଆଜିର ରେସିପିଟିକୁ ଷ୍ଟାର୍ଟ କରିନେବା। କୁନ୍ଦୁରୀର ଏହି ରେସିପି ବନେଇବା ପାଇଁ ଏଠି ମୁଁ 100 ଗ୍ରାମର କୁନ୍ଦୁରୀ ନେଇ ନେଇଛି। କୁନ୍ଦୁରୀକୁ ପ୍ରଥମେ ଧୋଇ ନେଇକି ତାହାକୁ ଦୁଇ ଫଳ କରି ନେଇଛି। ତାପରେ ଏଠି ଦେଖନ୍ତୁ ଏହି ରେସିପିରେ ବ୍ୟବହାର କରିବା ପାଇଁ ମୁଁ 1 ଇଞ୍ଚ ପାଖାପାଖି ଅଦାକୁ ପୁରା ଏକଦମ ଛୋଟ ଛୋଟ କରିକି କାଟି ନେଇଛି, ଆଉ 3ରୁ 4ଟି କଞ୍ଚା ଲଙ୍କାକୁ ମଧ୍ୟ ମଝିରୁ ଫାଳ କରିକି ଏହାକୁ କାଟି ନେଇଛି। ଏବେ ଏ ସବୁ ଜିନିଷକୁ ଆମେ ସାଇଡ଼୍ରେ ରଖିବା, ଆଉ ରୋଷେଇ କରିବା ପାଇଁ ଗୋଟେ କଢ଼ା କିମ୍ବା ପ୍ୟାନ୍କୁ ପ୍ରଥମେ ଗରମ କରିନେବା। ତ ଏଠି ଆମର କଢ଼େଇ ଗରମ ହେଇଆସିଲାଣି, ଏବେ ଏଥିରେ ମୁଁ ଆବଶ୍ୟକତା ଅନୁସାରେ ତେଲ ଦେଇଦେବି। ଯଦି ଆପଣ ତେଲଟିକୁ ଚାମଚରେ ମାପିବେ ତାହେଲେ ପାଖାପାଖି 3 ବଡ଼ ଚାମଚ ତେଲ ହେବ। ତେଲଟି ଗରମ ହେଇଆସିଲାଣି, ଏଥିରେ ମୁଁ 1 ବଡ଼ ଚାମଚ ହଳଦିଆ ସୋରିଷ ଦେଇଦେବି। ସୋରିଷଟି ଟିକିଏ ଫୁଟି ଆସିଲା ପରେ ଏବେ ଏଥିରେ ଆମେ କିଛି ଗୋଟା ଗରମ ମସଲା ଦେଇଦେବା। ତ ଯାହା ବି ଆପଣଙ୍କ ପାଖରେ ଗୋଟା ଗରମ ମସଲା ଥିବ ଏଠି ବ୍ୟବହାର କରିପାରିବେ। ମସଲା ଗୁଡ଼ିକୁ ଅଳ୍ପ ସମୟ ତେଲରେ ଭାଜିବା ପାଇଁ ଛାଡ଼ିଦେବା। ମସଲା ଗୁଡ଼ିକ ଟିକିଏ ଭାଜି ହେଇଆସିଲା ପରେ ଏବେ ଏଥିରେ ଛୋଟ ଛୋଟ କାଟିକି ରଖିଥିବା ଅଦା ଆଉ କିଛି ଭୃସଙ୍ଗ ପତ୍ର, କିଛି କଞ୍ଚା ଲଙ୍କା ଦେଇଦେବା। ଏସବୁକୁ ମଧ୍ୟ ଅଳ୍ପ ସମୟ ପାଇଁ ଭାଜି ନେବା। ଏହି ସମୟରେ ଆଞ୍ଚକୁ ଧୀରେ ହିଁ ରଖିଥିବେ। ଏସବୁ ଜିନିଷକୁ ବେଶୀ କଡ଼ା କରିକି ଭାଜିବାନି, ହାଲକା ଟିକିଏ ଭାଜି ହେଇଆସିଲା ପରେ ଏବେ ଏଥିରେ ଆମେ କାଟିକି ରଖିଥିବା କୁନ୍ଦୁରୀକି ଦେଇଦେବା। ଏବେ ଏଇ କୁନ୍ଦୁରୀଟିକୁ ଏପଟ ସେପଟ କରିକି ଅଳ୍ପ ସମୟ ଭାଜି ନେଲା ପରେ ଏଇ କୁନ୍ଦୁରୀ ଦେହରେ ଭଲ ବାସ୍ନା ସହିତ ଭଲ ଟେଷ୍ଟ ଆଣିଦେବା ପାଇଁ ଏବେ ଏଥିରେ ମୁଁ 1 ଛୋଟ ଚାମଚ ଦେଇଦେବି ହେଙ୍ଗୁ। ହେଙ୍ଗୁ ହିଁ ଅଳ୍ପ ହିଁ ବ୍ୟବହାର କରିବେ। ତାପରେ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ଲୁଣଟିକୁ ଦେଇସାରିଲା ପରେ ଭଲ ଭାବରେ ମିଶାଇ ନେଇକି ଏହାକୁ କଭର୍ କରିକି ଛାଡ଼ିଦେବି ଧୀର ଆଞ୍ଚ କରିକି। କୁନ୍ଦୁରୀଟିକୁ ଆମେ ହାଲକା ହାଲକା ହିଁ ଭାଜିବା, ବେଶୀ କଡ଼ା କରିକି ଭାଜିବାନି। କୁନ୍ଦୁରୀଟିକୁ କଭର୍ କରିବାର ପାଖାପାଖି 2-3 ମିନିଟ୍ ପରେ କଭର୍ଟିକୁ ଖୋଲିକି ଏଠି ଚେକ୍ କରିବା। ତ ଏଠାରେ ଯେମିତିକି ଆପଣମାନେ ଦେଖିପାରୁଥିବେ କୁନ୍ଦୁରୀଟି ଟିକିଏ ଆମର ହାଲକା ହାଲକା ଭାଜି ହେଇଆସିଲାଣି, ଏହାକୁ ଆଉ ବେଶୀ ସମୟ ଭାଜିବାନି। ଏଇ ରେସିପିରେ ଆମର କୁନ୍ଦୁରୀଟି ଟିକିଏ ଗ୍ରୀନ୍ ଗ୍ରୀନ୍ କଲର୍ ରହିଲେ ସୁନ୍ଦର ଦେଖାଯିବ। ତାପରେ ଏଥିରେ ମୁଁ ଦେଇଦେବି ଗୋବିନ୍ଦଭୋଗ ଚାଉଳ। ଏଠାରେ ମୁଁ 250 ଗ୍ରାମର ଗୋବିନ୍ଦଭୋଗ ଚାଉଳ ନେଇଛି। ଗୋବିନ୍ଦଭୋଗ ଚାଉଳ ବଦଳରେ ଆପଣ କ୍ଷୀରି ଚାଉଳ ଯେଉଁ ବ୍ୟବହାର କରନ୍ତି ସେ ଚାଉଳ ମଧ୍ୟ ବ୍ୟବହାର କରିପାରିବେ, କିମ୍ବା ଯେକୌଣସି ବାସ୍ନା ଦିଆ ଚାଉଳ ଏଠି ବ୍ୟବହାର କରିପାରିବେ। ତେବେ ଚାଉଳଟିକୁ ଦେଇକି ଆମେ କିଛି ସମୟ ପାଇଁ ଭାଜି ନେବା ଏଇ କୁନ୍ଦୁରୀ ସହିତ। କୁନ୍ଦୁରୀ ସହିତ ଚାଉଳଟିକୁ ଭାଜି ନେଲା ପରେ ଏବେ ଏଥିରେ ଆମେ କିଛି ମସଲା ଗୁଣ୍ଡ ବ୍ୟବହାର କରିବା। ପ୍ରଥମେ ଏଠି ମୁଁ 1 ବଡ଼ ଚାମଚ ଦେଇଦେଲି ହଳଦୀ ଗୁଣ୍ଡ, 1 ବଡ଼ ଚାମଚ ଦେଇଦେବି ଲଙ୍କା ଗୁଣ୍ଡ। ତାପରେ ଏଠି ଦେଖନ୍ତୁ ଭାଜିକି ରଖିଥିବା କିଛି ନଡ଼ିଆ ଦେଇଦେବି। ନଡ଼ିଆଟିକୁ ମୁଁ ପ୍ରଥମରୁ ଭାଜିକି ରଖିଦେଇଥିଲି, ଯାହାଦ୍ୱାରା କି ଏଇ ରେସିପିଟି ଆମର ବହୁତ ଜଲ୍ଦି ବନିକି ରେଡ଼ି ହୋଇଯିବ। ତେବେ ମସଲା ସବୁ ଦେଇସାରିଲା ପରେ ଆଉ ଚାଉଳକୁ ଆମେ 2-3 ମିନିଟ୍ ପାଇଁ ଭାଜି ନେବା। ଏହି ସମୟରେ ଆଞ୍ଚକୁ ଧୀରେ ହିଁ ରଖିଥିବେ, ନଚେତ ଆମର ତଳେ ଚାଉଳଟି ଲାଗିଯିବ। ତ 2-3 ମିନିଟ୍ ଭାଜି ନେଲା ପରେ ଆମେ କ'ଣ କରିବା ନା, ଏବେ ଯେଉଁ ଗିନା ହେଉ କିମ୍ବା କପ୍ରେ ଏଇ ଚାଉଳଟିକୁ ମେଜରମେଣ୍ଟ କରିକି ନେଇଥିବେ ତା'ର ଡବଲ ଏଠି ଆମେ ପାଣି ବ୍ୟବହାର କରିବା। ତ ଏଠାରେ ଯେଉଁ ବାଉଲରେ ମୁଁ ଚାଉଳ ମାପିକି ନେଇଥିଲି ତା'ର ଡବଲ ଏଠି ମୁଁ ପାଣି ଦେଇଦେଲି। ପାଣିଟି ଦେଇସାରିଲା ପରେ ଏହାକୁ ଭଲ ଭାବରେ ମିଶାଇ ନେବା।
आउ मिसे नहीं कि एहा को धीर आंच करी 10 रु 15 मिनट पई चावल टी को आमर सिजिबा पई छाड़ी दबा। एही रेसिपी को देखिला परे आपण घरे थरे निश्चित भावे ट्राए करिवे, देखिवे समस्त को बहुत पसंद आसीबो। खास करी जो माने कुंदुरी खाइबानी के पसंद करंतनी से माने भी बहुत खुशी रे खाइबे। धीर आंच रे चावल टी को सिजिबार पाखापाखी 10 मिनिट पर मु कवर टी को खोली नौची। तो यठार देखु आमर हालका हालका अल्प अल्प ही पा रही जाए आउ बेसी पानी ना जी आम पा व्यवहार करते आम चाउल बढ़िया भाव में सीझी आसला। तो यही समय आम चाउल को चेक कर नवा यही रेसीपी चाउल को आम बेसी नरम करवानी कि बेसी टाण करवानी हालका हालका नरम थी से पर्यंत ही यह आम सीझेवा। तो यठार मुझे गोटे चाउल नहीं आपको देखेदे देखु ये चाउल आमर बहुत टाइट अच्छी ताने चाउल आउ कि समय आमर सीझापी दरकार। चाउल को कभर करने पूर्व गोलमरीच गुंड एमें देद गोटे छोट चमच 3 रु 4 चमच छोट चमच रेदेवि ये चीनी यदि बड़ चमच रे दौरान गोटे चमच ही व्यवहार करेंगे। चीनी गोलमरीच को दे सारापर यह भल भाव मिसई नवा मिसई सारिकी धीर आंच करी आउ मात्र 2 रु 3 मिनिट पाई ही सीझापी छाड़ा। 2-3 मिनिट पर आम रेडी यह बेसी समय आम सीझेबानी। कवर कर 2-3 मिनिट पर आम खोली नवा कवर टी को खोली नहीं सारापर एबे मु गोटे बड़ चम्मच देसी गुआ घिया देदेवि जहाद्वारा कि आम यही पलो दिए बढ़िया बास्ना आसीबो भल टेस्ट मध्य आनी दबो। घिओटी दे सारापर या उपरे अल्प अल्प करके भात देदेवि जहाद्वारा कि आम घिओटी तरुण जीवो। तापर एबे खड़िका साहाज्य रे एही चावल टी को भल भाव मिसई नवा मिसई नहीं सारापर कुंदुरीर पलाव आम रेडी हो सारा। एबे आपण जदि चाहती या उपरे किछि ड्राई फ्रूट्स मध्य देई परिबे तेबे एमते थरे बनेकी देखंतु बहुत ही बढ़िया लागिबो खाइबा पई। तो यार टेस्ट पूरा एकदम जबरदस्त लागिबो। तेबे घरे थरे एही प्रोसेस रे एही कुंदुरीर नुआ प्रकार पलावर रेसीपी घरे थरे निश्चित भावे ट्राए करिबे। एही पलाव सहित आपण गरमा गरम आलुदम हो किंबा आलु कसा निश्चित भावे ट्राए करिबे देखिबे बहुत पसंद आसीबो। तेबे घरे थरे बनेइबे खाइबे बनिला परे आपण मानको केमती लागिला मते कमेंट करिबा पई बिल्कुल भी भूलिबेनी। एई भळी नुआ नुआ रेसिपी देखिबाने कि हेले आम चैनल ओडिसा विलेज फूड को निश्चित भावे सब्सक्राइब करि देबे। सब्सक्राइब करिबा द्वारा जेबे भी नुआ नुआ वीडियो अपलोड करिबी सर्वप्रथमे आपणक पाखरे पहुँची जीवो। तेबे आज पई तो एतिकी पुणी देखा हबा आउ एक नुआ रेसिपी सहित।